ତ ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଘରୁ ବାହାରୁଛି ଆମ ଖଟିକି ଯିବା ପାଇଁ। ଆଉ ମୁଁ ଟିଉସନରୁ ମଧ୍ୟ ଆସି ସାରିଛି। ଆଉ ଏବେ ଯାଉଛି। ଆଉ ମୁଁ ଯାଉଛି ଏବେ ଟିକେ ତପୁ ବି ଆଇଲାଣି ମୋ ସହିତ। ଆଉ ତପୁ ଆଇଲା, ଆଉ ଏବେ ଆମେ ଯାଉଛୁ ଆମ ଖଟିକୁ। ଆଉ ଏବେ ଖଟି ପାଖରେ ପହଞ୍ଚି ଗଲୁଣି, ମାନେ ଆମର ଯେଉଁଠି ଖେଳନ୍ତି ପହଞ୍ଚି ଗଲୁଣି। ଆଉ ଏଠି ଦେଖନ୍ତୁ ସବୁ ଗୁଲି ଖେଳୁଛନ୍ତି, ମାନେ ଯେଉଁ ବାଟି ଖେଳୁଛନ୍ତି। ଆଉ ଏଠି ଆମର ବୋଧେ କିଏ ହଟୁଛି, ରାଜ ବୋଧେ ଉଧୁରି ଯାଇଛି। ଆଉ ଏଠି ମୁଁ ଆଉ ତପୁରେ ଇଏ ହେଲୁ, ଆଉ ଆମ କୁନା ଫୁନା ସବୁ ହାୟ ହାୟ କଲେ। ଆଉ ଏବେ ଆମେ ବାହାରକୁ ବାହାରିଲୁଣି। ଆଉ ଆମେ ଯେଉଁ ମନ୍ଦିରକୁ ଯିବାକୁ ଯାଉଛୁ, ଆମର ଯେଉଁ ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଆଉ ଏବେ ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କଲୁଣି। ଆଉ ଆମ ରଥ ବି ତଥାପି ଏବେ ଅଳ୍ପ ଖୋଲା ହେଇଛି, ଆଉ ଖୋଲା ହେଇନି। ଆଉ ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ ଯିବୁ। ଆଉ ମନ୍ଦିର ଭିତରୁ ପ୍ରଥମେ ପାହାଚକୁ ଜୁହାର ହେଲୁ। ଜୁହାର ହେବା ପରେ ତାପରେ ଆମେ 3 ଜଣ ଆଙ୍କ ଗଲୁ। ତାପରେ ଗଣେଶ ଠାକୁରଙ୍କୁ ଆମେ ଜୁହାର ହେଲୁ। ତାପରେ ଆମ ଏଠି ଦୃଶ୍ୟ ଦେଖନ୍ତୁ, ଯେଉଁ ବାଡ଼ି ଫାଡ଼ି ଦୃଶ୍ୟ, ଆମ ମନ୍ଦିରର ବାଡ଼ି ଦୃଶ୍ୟ। ଆଉ ଏଠି ଆମର ତାପରେ ଆମେ ସିଂହ ସହିତ ଖେଳିମୁ ଟିକେ। ସିଂହ ସହିତ ଟିକେ ହାତ ଫାତ ଟିକେ ମାରିଲୁ। ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ ଏବେ। ମନ୍ଦିର ଭିତରକୁ ବି ଆମେ ଗଲୁଣି। ଆଉ ଏବେ ମନ୍ଦିର ଭିତରକୁ ଯାଇକି ଆମେ ଘଣ୍ଟା, ଏଇଟା ହେଉଛି ଆମ ଘଣ୍ଟା। ଆଉ ଲାଇନ୍ ଅଛି, କିନ୍ତୁ ଆମେ ଲାଇନ୍ ଅନ୍ କରିନଥିଲୁ। ଏଇଟା ହେଉଛି ଆମ ସାଇବାବା ଠାକୁର। ଏଠି ଆମର ରହୁଛି ଯେଉଁ ମାଦଳ ବାଜା, ଏଠି ଦାନ ବାକ୍ସ। ଆଉ ଏଠି ତପୁ ଟିକେ ଘଣ୍ଟି ଟଙ୍ଗ ଟଙ୍ଗ କରିଦେଲା। ଆଉ ଏଠି ଜଗନ୍ନାଥ ଜୀଉଙ୍କ ମନ୍ଦିର। ଆଉ ଏଠି ଆମର ଘଣ୍ଟି ଅଛି, ମୁଁ ବି ଟିକେ ବଜେଇଲି। ତାପରେ ଆମେ ଯେଉଁ ଗଲୁ। ତାପରେ ଏଠି ଆମ ଯେଉଁ ରଥ ପରେ ପରେ ଆମର ଏଠି ମନ୍ଦିରରେ ନୀତି ସାମଗ୍ରୀ ଏଇଟା। ଆଉ ଆମେ ମନ୍ଦିର ବାହାରକୁ ପଳେଇ ଆସିଲୁଣି। ଆଉ ମନ୍ଦିର ବାହାରୁ ମଧ୍ୟ ଆସିକି ଆମେ ଟିକେ ମୁଣ୍ଡ ଫୁଣ୍ଡ ଟିକେ ସାଇଜ୍ କଲୁ। ଆମେ ଜୁହାର ହେଲା ବେଳେ ମୁଣ୍ଡ ଟିକେ ଅଡ଼ୁଆ ହେଇଯାଇଥିଲା। ଏବେ ଆମେ ଯେଉଁ ବାହାରକୁ ଆସିକି ଚପଲ ନାଇଲୁ। ଚପଲ ନାଇକି ଏବେ ଆମେ ବାହାରି ଗଲୁଣି ଏବେ। ଆଉ ଆମେ ରାସ୍ତାକୁ ରୋଡ଼କୁ ପଳେଇ ଆସିଲୁଣି। ଆଉ ଆମେ ପୁଣି ଯାଉଛୁ ଆମ ଭାଟିକି। ଆଉ ଏଠି ଆମେ ପହଞ୍ଚି ଗଲୁ। ଏଠି କେତେ ବଡ଼ ବଡ଼ ଘର ଦେଖନ୍ତୁ। ଏଇଠି ହେଉଛି ଆମ ଗାଁରେ ଦୃଶ୍ୟ। ଆଉ ଗୋଟେ ହଟୁଛନ୍ତି ବୋଲି ମାଡ଼ ଗୋଡ଼ ମଧ୍ୟ ଲାଗୁଛନ୍ତି। ଆଉ ଏଠି ଆମ ପାଗ ଦେଖନ୍ତୁ, ବହୁତ ବଢ଼ିଆ ଥିଲା। ଆଉ ଏଠି ଆମେ ଘର ସବୁ ଦେଖନ୍ତୁ, ଏଇଟା ଶିବୁଙ୍କ ଘର। ଆଉ ଏଇଟା ହେଉଛି ଆମ ବାବୁଙ୍କ ଘର, ଯିଏ ଆମର ଅଧେ ବେଳେ କୁହନ୍ତି। ଆଉ ଏଠି ଆମ କୁମା ବୋଉ ବସନ୍ତି, ଆଉ ଯିଏ ଆମକୁ ସପୋର୍ଟ କରୁଛନ୍ତି। ଆଉ ଏଠି ଆମେ ଅଁଳା ଗଛ, ଏଇଟା ରାନ୍ଧିବା ଘର। ଏଠି ଆମ ପରି ଆଉଛି ତପୁ ଭଉଣୀ ପରି ଜୀଭ କାଟିଦେଲା। ଆଉ ଏଠି ଚନ୍ଦନ ସାଇକେଲ ନେଇକି ଯାଉଛି। ଆଉ ତାପରେ ଆମେ ପୁଣି ଯାଉଛୁ। ଏଠି ପୁଣି ଝଗଡ଼ା ମଗଡ଼ା ଲାଗିଛନ୍ତି କ'ଣ, ଯେଉଁ ଗୁଲି ପାଇଁ। ଏଠି ସିପୁ କ'ଣ ନାଚୁଛି। ଆଉ ଏଠି ଆମ ସବୁ ହାତ ହଲେଇଲେ। ଆଉ ଏବେ ରାଜ ବି ମଧ୍ୟ ଟିକେ ନାଚିଲା। ତାପରେ ଏବେ ଏଇଟା ହେଉଛି ଆମ ମନ୍ଦିରର, ଏବେ ଆମ ଦେଉଳର ମାନେ ଯେଉଁ ଉପରେ ଯେଉଁ ମୁଣ୍ଡିଟା ଲାଗିଥାଏ, ଏଇଟା ଆମେ ଦେଖେଇବୁ। ଦେଖନ୍ତୁ ବହୁତ ସୁନ୍ଦର ହେଇଛି ଆମ ଦେଉଳ ମନ୍ଦିର। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ବଳଦେବ ଜୀଉଙ୍କ ମନ୍ଦିର ଦେଉଳ। ଆଉ ଏବେ ଆମେ ଦେଖନ୍ତୁ, ଏଇଟା ହେଉଛି ଚିକୁପୃଷ୍ଟିଙ୍କ ଘର, ଯେଉଁ ବ୍ଲୁ କଲର୍ଟା। ଆଉ ଆପଣ ଯେଉଁ ଭିଡ଼ିଓ ଆମେ ପୂର୍ବ ଭିଡ଼ିଓରେ କହିଥିଲୁ କି ଯେଉଁ ଧନୀ ଲୋକ ନୀତି ଦେଇଥିଲେ, ସେଇ ଯେଉଁ ଚିକୁପୃଷ୍ଟି ନୀତି ଦେଇଥିଲେ। ତାପରେ ଭାଟିରେ ଏବେ ଆମର ଯେଉଁ ଗୁଲି ଫୁଲି ସବୁ ଖେଳୁଛନ୍ତି। ଆଉ ମୁଁ ବି ଟିକେ ଦେଖିଲି, ଓ ଟିକେ ସୁତେରୁ ବଞ୍ଚିଗଲା। ଆଉ ଏଠି କୁନା ତାର 15 କରିଦେଇଛି। ଆଉ ସେ ଟାଙ୍କ ଦେବାକୁ ପଳେଇଲା। ଆଉ ଆମର ମରାମରି ହେଲେ। ତାପରେ ଏଠି ବାବୁ ବି ମଧ୍ୟ ମାଇଲା। ବୋଧେ କିଏ ହଟିବ ଜାଣି ହେଉନି, ସେଇଟା ଦେଖାହେବ। ଏବେ ମୁଁ କାହ୍ନା ସାଇକେଲ ଧରି ଟିକେ ଯାଉଛି ବୁଲିବାକୁ। ଆଉ ତପୁ ସେଇଠି ଛାଡ଼ି ଦେଇକି ପଳେଇ ଆଇଲି। ଭାରି ଗପ ହେଉଥିଲା। ଆଉ ଆମ ଦୁଇଟା କୁକୁର। ଆଉ ଏଠି ପୁଣି ସାଇକେଲ ଧରିକି ମୁଁ ପଳେଇ ଆସିଲି କୁକୁରକୁ ଦେଖିକି। ତାପରେ ସାଇକେଲ ଧରିକି ଆସିକି ମୁଁ ପହଞ୍ଚିଗଲି ପୁଣି ଖଟିରେ। ତାପରେ ଆସି ଏଠି ପହଞ୍ଚି, ତାପରେ ମୁଁ ସାଇକେଲକୁ ଷ୍ଟାଣ୍ଡ ମାରିଲି। ତାପରେ ଷ୍ଟାଣ୍ଡ ହେଉଛି ଆମ ଜଡ଼ା ପୁଅ। ତାପରେ ମୁଁ ଏଠି ଷ୍ଟାଣ୍ଡ ମାରିଲି। ଏଇଟା ହେଉଛି ସିପୁଙ୍କ ଯେଉଁ ଚଉରା। ତାପରେ ଏଠି ଆମେ ଘର ଦୃଶ୍ୟ ଦେଖନ୍ତୁ। ଏଠି ଗୋଟେ ମଜା କଥା କହିଲା, ସେଥିପାଇଁ ମୁଁ ହସି ପକାଇଲି। ଏବେ ତାପରେ ଆମେ ନେକ୍ସଟ ଭିଡ଼ିଓ ଦେଖାହେବା। ଲାଇକ୍ କରିବେ।